ନେଇଦିଅ ମାମା, ନେଇଦିଅ। ହଁ, ଆସ ଆସ ଲୋ ମାମା, ଆସ। ହଁ, ମୋର ମାମା। ଭଗବାନ ପ୍ରଭୁ ନାରାୟଣ ମଙ୍ଗଳ ବନ୍ଧୁ ସର୍ବସମ। ନମ କରିଦିଅ, ନମ କରିଦିଅ, ନମ କରିଦିଅ। ନମ କରିଦିଅ, ନମ କରିଦିଅ। ଭଗବାନ ପ୍ରଭୁ ନାରାୟଣ ମଙ୍ଗଳ ବନ୍ଧୁ, ଆୟୁଷ ଲକ୍ଷ୍ମୀ, ଆୟୁଷ ଲକ୍ଷ୍ମୀ। ଆଉ ଏଇଠି ମୁଁ ଦେଖନ୍ତୁ ପୂଜା କରିଦେଇଛି। ର ଟିକେ। ପୂଜା କରିଛି ଏଇଠି। ଦେଖନ୍ତୁ, ଗୋଟେ ଖଟୁଲିରେ ଠାକୁରଙ୍କୁ ନେଇକି ମୁଁ ପୂଜା କରିଛି। ଆଉ ଏଇଠି ଦୀପ ଗୋଟେ ଦେଇଛି, ଏଇଟା କଳସୀ ବସେଇ ଦେଇଛି, ଆଉ ଏଇଠି ସବୁ ଅନ୍ନ ଭୋଗ ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଉପରେ ମୋ ଠାକୁର, ସବୁ ଘରର ସବୁ ଠାକୁର ଅଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ମୟୂର ଚନ୍ଦ୍ରିକା ମଧ୍ୟ ରଖିଛି। ଏତିକି ସବୁ ଦେଖି। Hi friends, welcome back to my channel Dibyajyoti Smriti lifestyle. Friends, ଆପଣ କେମିତି ଅଛନ୍ତି? ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମୁଁ ଓଷା କରିସାରିଲିଣି ଏବଂ ଏବେ ଯାଉଛି। ଓଷା ଝୋଟି ଫୋଟି ଦେଇକି ସବୁ ପୂଜା କରିସାରିଲିଣି, ଆଉ ଠାକୁରଙ୍କ ପାଖରେ ଅନ୍ନ ଭୋଗ ବି ଲଗାଇ ସାରିଲିଣି। ସକାଳୁ ଏତେ ବ୍ୟସ୍ତ ଥିଲି ଯେ ଜମା ବି ଭିଡ଼ିଓ କରିପାରିଲିନି। ତ ସବୁଦିନେ ହିଁ ମୋତେ ସକାଳୁ ହିଁ ବ୍ୟସ୍ତ ମୁଁ ଥାଏ, କାରଣ ସବୁ କାମ ସାରିକି, ରୋଷେଇ ସାରିକି ପୁଣି ସ୍କୁଲ ଯିବା ପାଇଁ ରେଡ଼ି ହୁଏ ଏବଂ ସ୍କୁଲ ଠିକ୍ ଟାଇମ୍ରେ ଯାଏ। ସେଥିପାଇଁ ସକାଳୁ ଜମା ହିଁ ଟାଇମ୍ ନାହିଁ। ରହ। ଆଉ ଆଜି ମୁଁ କେମିତି କ'ଣ ଝୋଟି ପକେଇଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୋ ଝୋଟିକୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ, ଆପଣମାନେ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଝୋଟି ପକେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଆମ ଗେଟ୍। ଇସ୍, ଏଇଠି ପଣା ଦିଆହେଇଛି। ଏଇଠି ଦେଖନ୍ତୁ, ମୁଁ 16 କୋଠି ଝୋଟି ଦେଇଛି। ମାଡ଼ନି, ମାଡ଼ିଲେ ଠାକୁର ରାଗିବେ। ରାଗିବେ ମା, ଦୁଷ୍ଟ ହେ, ମାଡ଼ନ୍ତିନି। ଦେଖନ୍ତୁ ମୋର ଝୋଟି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଇଟା ସବୁ ଝୋଟିରୁ ଏଇ ଝୋଟିଟି ବହୁତ ସୁନ୍ଦର ହେଇଛି। ଆଉ କାଲି ମୁଁ ରାତି 12ଟା ପର୍ଯ୍ୟନ୍ତ ଝୋଟି ଦେଇଛି, ବହୁତ ପରିଶ୍ରମ କରି। ଅଣ୍ଟା ଏତେ ଜୋରରେ ବିନ୍ଧା ହେଉଥିଲା ଯେ ସମ୍ଭାଳି ହେଉନଥିଲା, ତଥାପି ବି ମୁଁ ଏସବୁ ଝୋଟି ଦେଇଛି ଆଉ ବହୁତ ପରିଶ୍ରମ କରିକି। ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଏଇଠି ପଦ୍ମ ଫୁଲ ଆଉ ହାତୀ କରିଛି। ଦେଖନ୍ତୁ, ଏତେ ସୁନ୍ଦର ବି ହେଇନି, ତଥାପି ମୁଁ ବନେଇଛି। ଯେତିକି ମୋତେ ଆସୁଛି ତାହା ବନେଇଛି। ଦେଖନ୍ତୁ, ଏମିତି କରିକି। ଅଛି। ଏଇଟା ମୋ ଠାକୁର ଘର। ଆଉ ଠାକୁର ଘରେ ମୁଁ ଏମିତି କ'ଣ ଝୋଟି। ଆଉ ଏବେ ଚାଲନ୍ତୁ ଚଉରା ପାଖକୁ ଯିବା ପାଇଁ। ଏପଟେ ମଧ୍ୟ ଝୋଟି ଦେଇଦେଇଛି। ଏଇଠି ମୋ ଚଉରା, ତୁଳସୀ ଚଉରା ଗଛ। ଆଉ ଏଇଠି ଗୋଟେ ଅଁଳା ଗଛ ଅଛି, ଦେଖନ୍ତୁ। ଅଁଳା ଗଛ ପାଖରେ ମଧ୍ୟ ମୁଁ ପୂଜା କରିଛି, ଦେଖନ୍ତୁ। ଆଉ ଏଇଠି ମୋର ବେଲ ଗଛ ଗୋଟେ ଅଛି, ଦେଖନ୍ତୁ। ବେଲ ଗଛ ବେଳେ ମୁଁ ମଧ୍ୟ ସବୁଦିନ ପୂଜା କରେ। ଦେଖନ୍ତୁ, ଭୋକରେ ମୋ ଝିଅ ପୁରା ବ୍ୟସ୍ତ ହେଲାଣି। ପୂଜା କରିକି ତା କଥା ମୁଁ ବୁଝିନଥିଲି, ଏବେ ଯାଇକି ତା କଥା ବୁଝି ଦେଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ରଖୁଛି। ମୋ ଝୋଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ବନେଇଛି ଅରୁଆ ଭାତ, ଡାଲମା ଆଉ ଶାଗ। ଆସନ୍ତୁ ଆପଣମାନେ ଖାଇବେ ମୋ ସହିତ। ମୁଁ ଏବେ ଖାଉଛି।